ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରାଣ କହେରେ। ଆଜି ଆମେ ଅକ୍ଷୟ ତୃତୀୟାର ମହତ୍ତ୍ୱ ବିଷୟରେ ଜାଣିବା। ଏହି ଦିନଟି କେତେ ପବିତ୍ର ଓ ଏହି ଦିନ ଆମେ କ'ଣ ସବୁ ସତ୍କର୍ମ କରିବା ଉଚିତ, କେଉଁ ସବୁ ଧର୍ମକର୍ମ ଓ ଦାନ ପୁଣ୍ୟ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ଏମିତିରେ ତ ତୃତୀୟା ତିଥି ବର୍ଷର ପ୍ରତ୍ୟେକ ମାସରେ ଆସେ, କିନ୍ତୁ ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହାକୁ ଈଶ୍ୱରୀୟ ତିଥି ମଧ୍ୟ କୁହନ୍ତି। ଏହି ପୁଣ୍ୟତିଥିରେ ଆମେ ଯେଉଁ ସବୁ କର୍ମ କରିଥାଉ, ତାହାର ଫଳ କ୍ଷୟ ହୁଏ ନାହିଁ। ପାପ କର୍ମ କରୁ ବା ପୁଣ୍ୟ କର୍ମ, କର୍ମ ହିସାବରେ ତାର ଫଳ ମିଳେ। ତେଣୁ ଏହି ଶୁଭ ତିଥିରେ ଆମେ ସତ୍କର୍ମ କରି ଆମର ଜନ୍ମ ଜନ୍ମାନ୍ତର ପାପକୁ ନାଶ କରିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବାକୁ ଚେଷ୍ଟା କରିବା ଉଚିତ। ଧର୍ମ ପୁରାଣ ଅନୁସାରେ ଏହି ପବିତ୍ର ଦିନ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପ୍ରାରମ୍ଭ କରିବା ଶୁଭ ହୋଇଥାଏ। ଗୃହ ପ୍ରବେଶ, ବିବାହ, ନୂତନ ଗୃହ ନିର୍ମାଣ, ବ୍ୟବସାୟ ଆରମ୍ଭ କରିପାରିବେ। ଚାଲନ୍ତୁ ଜାଣିବା, ଅକ୍ଷୟ ତୃତୀୟା ଦିନ କ'ଣ ବିଶେଷ କାର୍ଯ୍ୟ କରି ମାଙ୍କ କୃପା ଲାଭ କରିବା। ଏହି ଦିନ ଯଦି ଗଙ୍ଗା ସ୍ନାନ କରନ୍ତି, ତାହା ଆମର ପାପ ନଷ୍ଟ କରି ପୁଣ୍ୟ ପ୍ରଦାନ କରିଥାଏ। ଆମେ ଘରେ ମଧ୍ୟ ଗଙ୍ଗା ସ୍ନାନ କରିପାରିବା। କିଛି ଗଙ୍ଗା ଜଳ ନେଇ ସେଥିରେ ପାଣି ମିଶାଇ ସ୍ନାନ କରିବା। ଲକ୍ଷ୍ମୀନାରାୟଣଙ୍କୁ ଧଳା ଫୁଲ କିମ୍ବା ହଳଦିଆ ଫୁଲ ଦେଇ ପୂଜା କରିବା। ନିଜେ ମଧ୍ୟ ହଳଦିଆ ବସ୍ତ୍ର ଧାରଣ କରିବା। ଏହି ଦିନ ଲକ୍ଷ୍ମୀନାରାୟଣ ମନ୍ତ୍ର ଜପ କରି ମାଙ୍କୁ ପ୍ରସନ୍ନ କରିବା। ମନ୍ତ୍ରଟି ହେଲା ଓଁ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଭକ୍ତି ସହକାରେ ଜପ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଯେତେ ବେଶୀ ପାରିବେ ଏହି ଶୁଭ ତିଥିରେ ମନ୍ତ୍ର ଜାପ ଓ ନାମ ଜପ କରିବା, ଏହାର ଫଳ ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ତୃତୀୟା ଦିନ ସୁନା କିଣି ଘରକୁ ଆଣିଲେ ଶୁଭ ହୋଇଥାଏ ତଥା ଧନର ଅଭାବ ହୁଏ ନାହିଁ। କିନ୍ତୁ ବନ୍ଧୁଗଣ, ଆମେ ଯଦି କୌଣସି କାରଣବଶତଃ ସୁନା ନ କିଣିପାରୁ, ତେବେ ଚିନ୍ତା କରିବାର ନାହିଁ। ଆମେ ଆଉ ବହୁ ସତ୍କର୍ମ କରି ଘରେ ମାଙ୍କ କୃପା ପାଇପାରିବା। ଅକ୍ଷୟ ତୃତୀୟା ଦିନ ଦାନର ଦିନ, ନା କି କେବଳ କିଣିବାର ଦିନ। ଏହି ଦିନରେ କରିଥିବା ଦାନର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଆମେ ଚାଉଳ, ଚିନି, ଲୁଣ, ଘିଅ, ଫଳ, ଛତୁଆ, ଜଳ, ବସ୍ତ୍ର, ମାଠିଆ, ଛତା ଆଦିର ଦାନ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହି ଦିନ ଗରିବ, ଦୁଃଖୀ ଓ ଅସହାୟ ଲୋକଙ୍କୁ ଭୋଜନ କରାଇବା ଉଚିତ। ଏହି ଦିନ ବିଶେଷ କରି ଗୋ ସେବା କରନ୍ତୁ। ତା ସହିତ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଦକ୍ଷିଣା ଦିଅନ୍ତୁ। ଏହା ବହୁ କଲ୍ୟାଣକାରୀ ହୋଇଥାଏ। ଏହି ଦିନ ତୀର୍ଥ ଭ୍ରମଣ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଚେଷ୍ଟା କରନ୍ତୁ ମନ୍ଦିର ଯାଇ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବେ। ଏହି ଦିନ ଆମେ ଆମର ପିତୃପୁରୁଷଙ୍କୁ ମଧ୍ୟ ନିଶ୍ଚୟ ସ୍ମରଣ କରି ନମନ କରିବା ଉଚିତ। ଗୁରୁଜନମାନଙ୍କର ଆଶୀର୍ବାଦ ନେବା ବହୁତ କଲ୍ୟାଣକାରୀ ହୋଇଥାଏ। ଏହି ଦିନ ଛତୁଆ ଖାଇବା ସହିତ ନୂତନ ବସ୍ତ୍ର ଓ ଆଭୂଷଣ ପିନ୍ଧିବା ଶୁଭ ଫଳଦାୟୀ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହି ଦିନ ବିଶେଷ ଉପାୟ ମଧ୍ୟ କରନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆମ ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରିଦେବେ। ପ୍ରଥମ ଉପାୟଟି ହେଲା, ଗୋଟିଏ ହଳଦିଆ କପଡ଼ାରେ ଆଞ୍ଜୁଳି ଯଅ ବା ଯବଧାନ ନେଇ ସେଥିରେ ଗୋଟିଏ 5 ଟଙ୍କିଆ ସିକ୍କା ଓ ପାଞ୍ଚ ଖଣ୍ଡ ଗୋଟା ହଳଦୀ ଦେଇ ବାନ୍ଧି ମା ଲକ୍ଷ୍ମୀଙ୍କୁ ଛୁଆଇଁ ଆଲମାରି ଲକରରେ ରଖିଲେ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ। ଦ୍ୱିତୀୟ ଉପାୟଟି, ଯବଧାନ ଆଣି ପୂଜା କରି ସେଥିରୁ କିଛି ଗମଲାରେ ପୋତିଦେବେ ଓ ବାକିତକ ଦାନ କରିଦେବେ। କାହିଁକି ନା ଆମ ଶାସ୍ତ୍ରରେ ଅଛି, ଯବଧାନ ସ୍ୱର୍ଣ୍ଣ ଦାନ ସହିତ ସମାନ ହୋଇଥାଏ। ତୃତୀୟ ଉପାୟଟି, ଗୋଟିଏ ଏକ ଆଖି ଥିବା ନଡ଼ିଆକୁ ଆଣି ଲାଲ କପଡ଼ାରେ ଗୁଡ଼ାଇ ନିଜ ଆଲମାରି ଲକରରେ ରଖିବା। ତାହାଦ୍ୱାରା ଧନର ଅଭାବ ହେବ ନାହିଁ। ଚତୁର୍ଥ ଉପାୟଟି, 11 ଗୋଟି କଉଡ଼ି କିଣି ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କର ପାଖରେ ରଖି ପୂଜା କରନ୍ତୁ ଓ ପରେ ନେଇ ଆଲମାରି ଲକରରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏହିସବୁ ମଧ୍ୟରୁ ଆପଣ କୌଣସି ଉପାୟ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଘରେ ଧନର ଅଭାବ ହେବ ନାହିଁ। ଏହି ପୁଣ୍ୟତିଥିରେ କରିଥିବା କାର୍ଯ୍ୟର ଫଳ ଅକ୍ଷୟ ହୋଇ ରହେ ଓ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼େ। ଏମିତିରେ ତ ଆମେ ସବୁବେଳେ ଦାନ ପୁଣ୍ୟ କରିବା ଉଚିତ। ଯଦି ନ ପାରୁଛେ, ଏହି ବିଶେଷ ତିଥିରେ ନିଶ୍ଚିତ ଭାବରେ କରିବା। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହୋଇ ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରନ୍ତି, ଯାହା ଅକ୍ଷୟ ହୋଇ ରହିଥାଏ। ଏହା ଥିଲା ଅକ୍ଷୟ ତୃତୀୟା ପୁଣ୍ୟ ତିଥିର ବିଶେଷତ୍ୱ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।